ଆସୁନଥିବା ମହାମାରୀ ଡିଜିଜ୍ର ଏକ୍ସର ମୁକାବିଲା ପାଇଁ ବୈଜ୍ଞାନିକ ପ୍ରସ୍ତୁତି ଜାରି। କୋଭିଡ୍ ପରେ ଆଉ ଏକ ମହାମାରୀକୁ ନେଇ ଆଶଙ୍କା କରିଛନ୍ତି ବୈଜ୍ଞାନିକ। ଆଗାମୀ ସମୟରେ ଏକ ଅଜଣା ମହାମାରୀକୁ ପୁଣି ଥରେ ଜନଜୀବନକୁ ପ୍ରଭାବିତ କରିପାରେ ବୋଲି ବୈଜ୍ଞାନିକ ଆଶଙ୍କା କରୁଛନ୍ତି। ଏହାକୁ ଡିଜିଜ୍ ଏକ୍ସ ନାମ ଦେଇଛନ୍ତି ବୈଜ୍ଞାନିକ। ଏହା ମହାମାରୀ କୋଭିଡ୍ ଠାରୁ 5 ଗୁଣ ଘାତକ ହୋଇପାରେ ବୋଲି ଚେତାଇ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ନମ୍ବର 2, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ ଦେଲେ ଫନୁ। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଭଗବନ୍ତ ମାନ ସିଂହଙ୍କୁ ହତ୍ୟା ଧମକ। ଖାଲିସ୍ତାନ ସମର୍ଥକ ତଥା ଶିଖ୍ ଫର ଜଷ୍ଟିସର ଆତଙ୍କବାଦୀ ଗୁରୁପାତବନ୍ତ ସିଂହ ପନ୍ନୁ ଏହି ହତ୍ୟା ଧମକ ଦେଇଛନ୍ତି। ଆସନ୍ତା ଜାନୁଆରୀ 24 ତଥା ଗଣତନ୍ତ୍ର ଦିବସ ଅବସରରେ ଭାଗବନ୍ତ ନାମକ ଉପରେ ଆକ୍ରମଣ କରିବାକୁ ପନ୍ନୁ ଗ୍ୟାଙ୍ଗଷ୍ଟରମାନଙ୍କୁ ଏକାଠି ହେବାକୁ କହିଛି। ନମ୍ବର 3, ଆଉ ମିଳିବନି 5G ସର୍ଭିସ, ମହଙ୍ଗା ହୋଇପାରେ ଜିଓ ଏୟାରଟେଲ ରିଚାର୍ଜ ପ୍ଲାନ୍। 5G ଇଣ୍ଟରନେଟ୍ ବ୍ୟବହାର କରୁଥିବା କୋଟି କୋଟି ଭାରତୀୟ ଗ୍ରାହକ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣମାନେ ମାଗଣା 5G ବ୍ୟବହାର କରୁଛନ୍ତି, ତେବେ ଏହି ଅଫର ଚଳିତ ବର୍ଷ ଶେଷ ହୋଇପାରେ। ଯଦି ଏଭଳି ହେଲା, ତେବେ ଲୋକଙ୍କୁ 5G ବ୍ୟବହାର କରିବାକୁ ପଇସା ଦେବାକୁ ପଡ଼ିବ। ଦେଶର ଦୁଇଟି ବୃହତ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ ସେମାନଙ୍କ ଅନଲିମିଟେଡ୍ 5G ଡାଟା ପ୍ଲାନ୍ ବନ୍ଦ କରିପାରନ୍ତି। ନମ୍ବର 4, 2 ବର୍ଷ ପରେ 24.82 କୋଟି ଭାରତୀୟ ଦାରିଦ୍ର୍ୟ ସୀମାରେଖା ପାର। ସମ୍ପଦ ଭବନରେ ନିଜର ପ୍ରଥମ ପଦାର୍ପଣ ବିଜେପି ସଂସଦୀୟ ଦଳକୁ ସମ୍ବୋଧନ ଦେଇ ଯେଉଁ ସଂକଳ୍ପ ନେଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ତାହା ଆଜି ହେଉଛି ସାକାର। ନୀତି ଆୟୋଗଙ୍କୁ ନେଇ ସଦ୍ୟତମ ରିପୋର୍ଟ ପ୍ରମାଣିତ କରିଛି ଗରିବ କଲ୍ୟାଣ ପାଇଁ ସମର୍ପିତ ମୋଦି ସରକାର। 2014ରେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି କାର୍ଯ୍ୟଭାର ସମ୍ଭାଳିବା ପରଠାରୁ ଆର୍ଥିକ ଗତ 2 ବର୍ଷ ବହୁମୁଖୀ ଦରିଦ୍ରରୁ ମୁକୁଳିଛନ୍ତି 24.82% ଭାରତୀୟ। ନମ୍ବର 5, କରୋନା ଘଣ୍ଟାରେ 180 ନୂଆ ସଂକ୍ରମିତ ଚିହ୍ନଟ। ପୁଣି ଥରେ ଅନେକ ସ୍ଥାନରେ କରୋନା ମାମଲା ବୃଦ୍ଧି ପାଉଥିବା ଦେଖାଯାଉଛି। ପ୍ରତ୍ୟେକ ଦିନ ନୂଆ ମାମଲା ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ମିଳିଥିବା ସୂଚନା ଅନୁଯାୟୀ ଦେଶରେ 24 ଘଣ୍ଟାରେ 180 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇ 2804ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ସଂକ୍ରମଣ କାରଣରୁ 3 ଜଣ ମୃତ୍ୟୁ ଘଟିଛି। ଡିସେମ୍ବର 5 ପର୍ଯ୍ୟନ୍ତ ମାମଲାରେ ହ୍ରାସ ହୋଇଥିବା ରେକର୍ଡ କରାଯାଉଥିବା ବେଳେ ଶୀତ ବଢ଼ିବା ପରେ ପୁଣି ଏଥିରେ ବୃଦ୍ଧି ପାଉଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତର୍କ ଟିଭି।